ସେ ଘରେ ବହୁତ କଣ୍ଡିସନ ତାଙ୍କର ଖରାପ ଘରେ ନେଇକି ମୁଁ ତାଙ୍କର ଅଛି ପଇସା ଅଭାବରୁ ଟିକେ ସରକାର ମୋତେ ସାହାଯ୍ୟ କରନ୍ତୁ ଅର୍ଥ ସାଜିଛି ବାଧକ ହୋଇପାରୁନି କ୍ୟାନ୍ସର ପୀଡ଼ିତଙ୍କ ଚିକିତ୍ସା ସ୍ୱାମୀ ଶେଖ ରାଜାଙ୍କ ପାଇଁ ସରକାର ଓ ଜନସାଧାରଣଙ୍କୁ ଆର୍ଥିକ ସହାୟତା ମାଗିଛନ୍ତି ସ୍ତ୍ରୀ ମୁନିଜା ବିବି ଜଗତସିଂହପୁର ଜିଲ୍ଲା ଯଶବନ୍ତପୁର ପଞ୍ଚାୟତ ମୁସଲିମ ସାହିର ଶେଖ ରାଜା କ୍ୟାନ୍ସର ରୋଗରେ ପୀଡ଼ିତ ସେ ଜୀବନର ଅନ୍ତିମ ପାଦରେ ଗତି କରୁଛନ୍ତି ଶେଖ ରାଜା ଷଳଜଙ୍ଗ ପଞ୍ଚାୟତ ସ୍ଥିତ ସିଙ୍ଗିପୁରର ମୂଳ ବାସିନ୍ଦା ହୋଇଥିବା ବେଳେ କିଛି ବର୍ଷ ହେବ ଯଶବନ୍ତପୁର ମୁସଲିମ ସାହିରେ ଶ୍ୱଶୁର ଘରେ ରହିଆସୁଛନ୍ତି ଶେଖ ରାଜା ଗୋଟେ ଘରୋଇ ହୋଟେଲରେ କାର୍ଯ୍ୟ କରୁଥିଲେ ସାତ ମାସ ହେବ ତାଙ୍କ ପାଟିରେ ଘା ହେବାରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ପ୍ରାଥମିକ ଚିକିତ୍ସା ହୋଇଥିଲା ଏହାପରେ ମଧ୍ୟ ଭଲ ନ ହେବାରୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ ସେଠାରେ ଡାକ୍ତର କ୍ୟାନ୍ସର ହୋଇଥିବା କହିଥିଲେ କ୍ୟାନ୍ସର ପରିମାଣ ଅଧିକ ଥିବାରୁ କଟକ ବଡ଼ ମେଡିକାଲ ତାଙ୍କୁ ଫେରାଇ ଦେଇଥିଲା ଏବେ ତାଙ୍କ ପାଖରେ ନା ଅଛି ଅର୍ଥ ନା ଅଛି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଅର୍ଥ ଅଭାବ ଯୋଗୁଁ ମୁନିଜା ବିବି ତାଙ୍କ ସ୍ୱାମୀଙ୍କ ଚିକିତ୍ସା ପାଇଁ ମେଡିକାଲକୁ ଯାଇପାରୁନାହାନ୍ତି ତାଙ୍କ ସ୍ୱାମୀଙ୍କୁ ବଞ୍ଚାଇ ଦିଅନ୍ତୁ ବୋଲି ଆକୁଳ ନିବେଦନ କରିଛନ୍ତି ସାତ ମାସ ହେଲା କ୍ୟାନ୍ସର ହେଇଛି ମୁଁ ହସ୍ପିଟାଲ ସବୁ ଜାଗା ନେଇକି ଯାଇକି ଏସ୍ସିପି ହସ୍ପିଟାଲ ଫେରାଇ ଦେଇଛନ୍ତି ପଇସା ନାହିଁ କରିକି ମୁଁ ଘରେ ନେଇକି ଅଛି ସେଇ ପଇସା ଅଭାବରୁ ପ୍ରାଇଭେଟରେ କେଉଁଠି ଚିକିତ୍ସା ହେଇପାରୁନି ନା କାର୍ଡ ବି ନାହିଁ ସେଥିଲା ଦିନେ ଲାଇନ ଲଗେଇଲେ ପାଇନି ଆମେ କାର୍ଡ ସରପଞ୍ଚ କହୁଛନ୍ତି କାର୍ଡ ଫେରା ହେଇଯାଇଛି ବ୍ଲକରେ ବି ପଚାରିଛୁ ସରପଞ୍ଚ କହୁଛନ୍ତି ଫେରା ହେଇଯାଇଛି ଭୁବନେଶ୍ୱର ଚାଲିଯାଇଛି ମୁଁ ଚାହୁଁଛି କି ମୋର କାର୍ଡଟା ବି ମିଳିଯାଉ ମୋ ସ୍ୱାମୀ କେମିତି ଚିକିତ୍ସା ହୁଅନ୍ତୁ ସେ ଘରେ ବହୁତ କଣ୍ଡିସନ ତାଙ୍କର ଖରାପ ଘରେ ନେଇକି ମୁଁ ତାଙ୍କର ଅଛି ପଇସା ଅଭାବରୁ ଟିକେ ସରକାର ମୋତେ ସାହାଯ୍ୟ କରନ୍ତୁ ପବ୍ଲିକ ଚାହାନ୍ତି ଯଦି ମୋର ସାହାଯ୍ୟ କରିବାକୁ ତୁମର ଆକାଉଣ୍ଟ ନମ୍ବର ଇଏ ଅଛି ଫୋନ ନମ୍ବର କିଛି ଝିଅ ଯାଇ ଘରେ ରହୁଥିଲେ ମୋର ତ ପୁଅ ନାହାନ୍ତି ବଡ଼ ଯାଇ ଏଇଠି ରହୁଛି ଘରେ ଯାଇ ଜଗତସିଂହପୁର ଟ୍ରିଟମେଣ୍ଟ କଲୁ ସେ କହିଲେ ଆଡମିସନ ହେଇଛି ସେ କଟକ ପଠାଇଦେଲେ କଟକ ନେଇକି ଏଠୁ ପଇସା ଖର୍ଚ୍ଚ ହେଲା ଏଠୁ ନେଇକି କଟକ ଗଲେ କଟକ ଯାଇକି ମେଡ଼ିକାଲରେ ସେ କେମୋ ଫେମୋ ଦେଇକି କ'ଣ ଆଡମିସନ ବି ଥରେ କରିଥିଲେ ଏବେ ଘରେ ବସିଛନ୍ତି ପଇସା ପତ୍ର ନାହିଁ କ'ଣ ଆମେ କରିବୁ କାର୍ଡ଼ ବି ଆମ ପାଖରେ ନାହିଁ ଡିଲର ପାଖରେ ଖବର କଲା ଏଠି ନାହିଁ ସବୁ ଭୁବନେଶ୍ୱର ଚାଲିଯାଇଛି ତୁମେ ଏବେ ଇଲେକ୍ସନ ପରେ ତୁମ କାର୍ଡ଼ ମିଳିବ ଲୋକ ତ ଏମିତି ହେଇକି ପଡ଼ିଛି ଇଲେକ୍ସନ ପରେ କ'ଣ ହେବ ଆମେ ଭୋଟ୍ ଦେଉଛୁ ଆମ ଘରକୁ ଆସୁଛ ଭୋଟ୍ ଦେଉଛୁ ହଁ ଆମେ କେତେବେଳେ ଭୋଟ୍ ନାଗ କରୁନୁ କି ନାହିଁ ଆମେ ଗୋଟାଏ ଭୋଟ୍ ଦେଇଥିବ ଆମ ପାଇଁ କିଛି କରିବେ ସୁବିଧା ଝିଅର ଘର ନାହିଁ ଦୁଇ ବଖର ଚାଳ ଘର ଏଇ ଘରେ ପଡ଼ିଛି ଚାଳ ଘରେ ତାର ତିନିଟା ପୁଅ ପିଲା ଛୋଟ ଛୋଟ ଅଛନ୍ତି କିଏ ବି ବଡ଼ ନାହାନ୍ତି ତାକୁ ସାହାଯ୍ୟ କରିବେ ପୁଅମାନେ ଚାକିରି କରିକି ଦେଇଦେବି ସେ କାର୍ଡ଼ଟା ଦିଅନ୍ତୁ ନହେଲେ କିଛି ପଇସା ପତ୍ର ପବ୍ଲିକ କହିକି କିଛି ପଇସା ପବ୍ଲିକମାନେ ଦେବେ ତ ଜଇଁର ଚିକିତ୍ସା ହେବ ଛୁଆ ପିଲା ବି ଖାଇକି ବଞ୍ଚିବେ ଏତି କ'ଣ ହେବେ ଆମେ କିଛି କରିପାରୁନି ମୋ ପାଖରେ କିଛି ହେଇନି ମୋର ବି ପେନ୍ସନ୍ ଫେନ୍ସନ୍ ନାହିଁ କି ଚାକିରି ନାହିଁ ଏତି ମୁଁ କାମଧନ୍ଦା ବି କରିପାରୁନି କେଉଁଠି ଝିଅକୁ ପୋଷିବି ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ ଲୋକଭାଷା।